ओम शांति। शून्य शून्य महाशून्य, शून्य मध्य निरंजन, निरंजन मध्य ज्योति, सह ज्योति भगवान। निराकार भगवान शिव पितांकर निराकारी आत्मिक संतान मानंकु निराकारी दुनिया अर्थात परमधाम घर को जीवा पाई श्रेष्ठ पुरुषार्थ करुथिबार शुभेच्छा, शुभ अभिनंदन, सुस्वागतम, सुप्रभात। वर्तमानर एई वस्तुवादी दुनिया रे समस्ते देह सहित एते परिमाण रे जड़ित जे निजे निजर वास्तविक अविनाशी आत्मिक स्वरूप को संपूर्ण रूपे भूली जाई निज को विनाशी देह बोली भावी नहीं छंती। जेऊं कारणरु समस्त प्रकारर अवगुण एवं विकारर वशवर्ती होई केवल रोग शोक दुख अशांति भीतर देई जीवन व्यतीत करुछंती। प्रति मुहूर्तरे अनिश्चितता मृत्युर भय प्रतिक्षण रे विचलित करि पकाउछि। जेबे कि गीतारे मध्य उल्लेख अछि कि सर्वधर्मं परित्यज्य मामेकं शरणं व्रज। तेबे सर्वधर्म परित्यज्य कहिले देह सहित देहर समस्त संबंध को मध्य भूली जाइ एक विदेही अर्थात निराकारंकर स्मृति रहिबा अर्थात तांको उपरे समर्पित होइजिबा। एपरिकी देवी देवतांकु मध्य मने पकेइबा अर्थात गोटिए देह को भूली आउ एक देहर स्मृति रे रहिबा। तेणु कौनसी देहर स्मृति न रहु एक निराकार परमात्मांकर स्मृति रहु। जेपरि यात्रा रे अभिनय करुथिबा कलाकार यात्रा शेषरे निजर पोशाक को परिवर्तन करि निजर वास्तविक स्वरूप को आसी थांती ठीक एई सृष्टि रंगमंच रे आमे सबु आत्मा रूपी अभिनेता एई शरीर रूपक वस्त्र को पिंधि अभिनय करुछे। अभिनय शेषरे एहाकु त्याग करिबाकु पड़िब किहे चाहूं बा न चाहूं हेले एहा अटल सत्य। एही कथाकु जदिओ आमे माने कहुछे हेले एहार गुह्यता को जाई परुनाहे जेहेतु आत्मशक्तिहीन निजस्व स्वरूप को भूली जाइछे। जेऊं कथा ना कौनसी शास्त्र पुराण रे उल्लेख अछि विस्तार पूर्वक ना कौनसी गुरु गोसेंक पाखरे अछि। तेणु स्वयं विदेही निराकार पिता परमात्मा गीतार महावाक्य अनुसारे आसी आम संतान मानंकु आत्मस्मृतिर पाठ पढ़ाई निज सहित निराकारी दुनिया को नहीं जाउछंती एवं पुनः सत्य जुगी दैवी दुनिया रे देवी देवता रूप रे राज्य करिवार अधिकार प्राप्त कराउछंती। सेथिपाई कहउछंती मधुर आत्मिक संतान गण कौनसी देहधारी सहित दैहिक प्रीति रख नाही एकमात्र निराकार पितांक सहित प्रीति रख। कर्म करी सुद्धा निजकु देह ठारु अलगा ज्योतिर्बिंदु आत्मा हेबार पूर्व पूरा पूरा अभ्यास करिबा आवश्यक। संपूर्ण दयाशील हुओ जेतेबेले केही आल्तु फाल्तु कथाबार्ता करुछंती तेबे तांकर सही फालतु कथा को न सुनी तांकर कल्याण पाई बड़ माननकु अर्थात बाबांकर अनन्य ज्ञानी संतान माननकु सुनाओ।
ଯାହାଙ୍କ ପାଖରେ କୌଣସି ପୁରୁଣା ଅଭ୍ୟାସ ଆଦି ଅଛି ସେଗୁଡ଼ିକୁ ଦୂର କରିବାରେ ସହଯୋଗୀ ହେବା ହିଁ ବାସ୍ତବିକ ଦୟାଶୀଳ ହେବା। ଏହାଦ୍ୱାରା ନିଜେ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ଟାଇଟେଲର ଅଧିକାରୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶ୍ରେଷ୍ଠ କରାଇପାରିବ। ବର୍ତ୍ତମାନ ଦୁନିଆରେ ତ ସମସ୍ତଙ୍କ ନାଁ ସହିତ ଶ୍ରୀ ଲଗାଇ ଦେଉଛନ୍ତି। ସାଧୁ ସନ୍ନ୍ୟାସୀମାନେ ଶ୍ରୀ ଶ୍ରୀ 108 1008 ଆଦି ନିଜ ନାମ ପୂର୍ବରୁ ଲଗାଇ ଦେଉଛନ୍ତି। ବାସ୍ତବରେ ଏହି ଶ୍ରୀ ଉପାଧି କୌଣସି ଦେହଧାରୀ ମନୁଷ୍ୟଙ୍କୁ ଦିଆଯାଇପାରିବ ନାହିଁ, ଯେହେତୁ ସମସ୍ତେ ଅପବିତ୍ରତାରୁ ହିଁ ଜନ୍ମ ନେଇଛନ୍ତି ଏବଂ ଅପବିତ୍ର। ବାକି ଦେବୀ ଦେବତାଙ୍କୁ ଶ୍ରୀ ଶ୍ରୀର ଉପାଧି ଦିଆଯିବା ଉଚିତ, ଯେହେତୁ ସେମାନେ ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ। ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ପବିତ୍ରକୁ କୁହାଯାଏ। ବ୍ରହ୍ମା ବାବାଙ୍କୁ ଶ୍ରୀର ଉପାଧି ଦିଆଯାଇପାରିବ, ଯେହେତୁ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ତାଙ୍କର ଏହା ଅଲୌକିକ ଜନ୍ମ ଅଟେ, ସ୍ୱୟଂ ନିରାକାର ପରମାତ୍ମା ଭଗବାନଙ୍କ ଦ୍ୱାରା। ଜ୍ଞାନର ସାଗର ପରମାତ୍ମାଙ୍କ ମୁଖରୁ ଯେଉଁ ଜ୍ଞାନରତ୍ନ ବାହାରୁଛି, ତାହା ହିଁ ଆମମାନଙ୍କ ମୁଖରୁ ବାହାରିବା ଉଚିତ, ଯେହେତୁ ଆମେମାନେ ତାଙ୍କର ସନ୍ତାନ ବା ଆମମାନଙ୍କୁ ଶିବ ବାବା ବିଶ୍ୱ ପରିବର୍ତ୍ତନର ଶ୍ରେଷ୍ଠ କାର୍ଯ୍ୟ ପାଇଁ ନିଜର ସନ୍ତାନ ରୂପରେ ଗ୍ରହଣ କରିନେଇଛନ୍ତି। ତେଣୁ ନା ବ୍ୟର୍ଥ କଥା କହିବାର ଅଛି, ନା କିଛି ବ୍ୟର୍ଥ ଶୁଣିବାର ଅଛି। ନୟନ ଦିବ୍ୟ ନୟନ ହେଉ, ଜ୍ଞାନର କଜ୍ଜ୍ୱଳ ସଦା ଲାଗି ରହୁ। ସମସ୍ତଙ୍କ ସହିତ ସତ୍ୟ ମିତ୍ରତା ଅର୍ଥାତ୍ ଆତ୍ମିକ ମିତ୍ରତା ରଖିବାକୁ ହେବ। ବହୁତ ବହୁତ ମଧୁର ଏବଂ ହର୍ଷିତ ମୁଖ ହୋଇ ଶିବ ବାବାଙ୍କର ସତ୍ୟ ପରିଚୟ ସମସ୍ତଙ୍କୁ ପ୍ରଦାନ କରିବାକୁ ହେବ। ଈଶ୍ୱର ପିତାଙ୍କ ଭଳି ଅପକାରୀମାନଙ୍କ ଉପରେ ମଧ୍ୟ ଉପକାର କରିବାକୁ ପଡ଼ିବ। ନିରାକାର ଶିବ ବାବା କହୁଛନ୍ତି, ଶୁଦ୍ଧିକରଣ ବିଧି ଦ୍ୱାରା ସଂଗଠନ ରୂପୀ କିଲ୍ଲା ବା ଦୁର୍ଗକୁ ମଜବୁତ କରୁଥିବା ସଦା ବିଜୟୀ ନିର୍ବିଘ୍ନ ଆତ୍ମା ହୁଅ। ଯେପରି କୌଣସି ବି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଶୁଦ୍ଧିକରଣ କରିବାର ବିଧିକୁ ଆପଣେଇଥାନ୍ତି, ସେହିପରି ଯଦି କୌଣସି ସ୍ଥାନରେ କୌଣସି ପ୍ରକାରର ବିଶେଷ ସେବା ଆରମ୍ଭ କରିବାକୁ ଯାଉଛ ବା କିଛି ବିଘ୍ନ ଆସିଯାଉଛି, ତେବେ ସର୍ବପ୍ରଥମେ ସଂଗଠିତ ରୂପରେ ସବୁ ସ୍ଥାନରେ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ଯୋଗର ଦାନ ଦିଅ। ସର୍ବ ଆତ୍ମାଙ୍କର ଗୋଟିଏ ହିଁ ଶୁଦ୍ଧ ସଂକଳ୍ପ ସେହି ସମୟରେ ରହୁ, ବିଜୟୀ। ଯଥାର୍ଥ କର୍ମର ପ୍ରତ୍ୟକ୍ଷ ଫଳ ହେଲା ଖୁସି ଏବଂ ଶକ୍ତିର ପ୍ରାପ୍ତି। ତେଣୁ ଶ୍ରୀ ଶ୍ରୀ ଶ୍ରେଷ୍ଠ ପିତାଙ୍କର ଶ୍ରେଷ୍ଠ ମତରେ ଚାଲି ଯଥାର୍ଥ କର୍ମ କରିବା ହିଁ ବୁଦ୍ଧିମାନୀର ପରିଚୟ। ଯିଏ କରିବ ସିଏ ପାଇବ, ଅର୍ଥାତ୍ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ହିଁ ପୁରୁଷାର୍ଥ କରିବାର ସମୟ ଅଟେ। ଏହି ସମୟରେ ଯିଏ ଯେତିକି ପୁରୁଷାର୍ଥ କରିଥିବ ସେହି ଅନୁସାରେ ଭବିଷ୍ୟ 21 ଜନ୍ମ ପାଇଁ ଶ୍ରେଷ୍ଠ ପଦର ଅଧିକାରୀ ହୋଇପାରିବ। ଆଚ୍ଛା, ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ।
ओम शांति, ओम शांति, ओम शांति।